କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, ଯାହାଦ୍ୱାରା କି ଦେଶବାସୀଙ୍କୁ କରୋନାର ଯେଉଁ ଭୟବତା ଅଛି, ଦ୍ୱିତୀୟ ଲହରର ଯେଉଁ ଭୟବତା ଅଛି, ତାକୁ କେମିତି ଦେଶବାସୀଙ୍କୁ ତାଠାରୁ ବଞ୍ଚାଇ ରକ୍ଷା କରାଯାଇପାରିବ ସେଥିପ୍ରତି ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ତା ସହିତ ମାଲକାନଗିରି ଜିଲ୍ଲା ପ୍ରଶାସନ ମଧ୍ୟ ସେଥିରେ କୌଣସି ଅବହେଳା କରିନି, ନିଜର କାର୍ଯ୍ୟ କରିଚାଲିଛି କିଭଳି ଭାବରେ ଜିଲ୍ଲାକୁ କରୋନାର ମୁକ୍ତ କରାଯିବ। ଆମେ ଅଛୁ ମାଲକାନଗିରି ଯେଉଁ ସୀମାନ୍ତ ଅଛି, ଆନ୍ଧ୍ରପ୍ରଦେଶ ସୀମାନ୍ତ ମୋଟୁରେ ଅଛୁ, ମୋଟୁ ବ୍ରିଜ୍ ଯେଉଁଟାକି ପ୍ରବେଶ ପଥ, ଓଡ଼ିଶାକୁ ପ୍ରବେଶ ପଥ କୁହାଯିବ। ଏଠାରେ ଯେତେବେଳେ ଯେଉଁ ଆନ୍ଧ୍ରକୁ ଯାଇଥିଲେ, ଏଠାରେ ଯେଉଁ ପ୍ରବାସୀମାନେ ଆନ୍ଧ୍ରକୁ କାମ କରିବା ଯାଇଥିଲେ, ଆନ୍ଧ୍ର ହଉ କି ତେଲେଙ୍ଗାନା ହଉ, ପ୍ରବାସୀମାନେ ଯାଇଥିଲେ, ଯେତେବେଳେ ଓଡ଼ିଶା ସରକାର ଯେତେବେଳେ ବାହାର ରାଜ୍ୟକୁ ଗାଡ଼ି ଚଳାଚଳ ବନ୍ଦ କଲେ, ଏବେ ପ୍ରବାସୀମାନେ ସେଠାକୁ ଫେରୁଛନ୍ତି, ନିଜ ରାଜ୍ୟକୁ ଫେରୁଛନ୍ତି, ଓଡ଼ିଶାକୁ ଫେରୁଛନ୍ତି। ସାରା ରାଜ୍ୟର ଯଦି ପ୍ରବେଶ ପଥ କହିବା, ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଏଇ ଗୋଟିଏ ରାସ୍ତା ଦେଇ ହିଁ ଆସିଥାନ୍ତି। ଆମ ସହିତ ଅଛନ୍ତି ତହସିଲଦାର, ମୋଟୁ ତହସିଲଦାର ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ମୁଁ ଅର୍ଗସ ନ୍ୟୁଜ୍ ସ୍ୱାଗତ କରିବି ଆପଣଙ୍କୁ। କ'ଣ କହିବେ, କେଉଁଭଳି ଚାଲିଛି ସୀମାନ୍ତ ପ୍ରବେଶ ପଥରେ? ଦେଖନ୍ତୁ, ରାଜ୍ୟ ସରକାରଙ୍କର ଏବଂ ଆମର ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ 12 ତାରିଖରୁ ଏଇ ଆସନ୍ତା ଗତ 12 ତାରିଖ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏଠାରେ ଗୋଟେ ପରମାନେଣ୍ଟ ରେଜିଷ୍ଟ୍ରେସନ ପୋଷ୍ଟ ଆମର କରାଯାଇଛି। ଏଠାରେ ପୋଲିସ ପ୍ରଶାସନ, ମେଡ଼ିକାଲ ଏବଂ ଶିକ୍ଷକମାନେ ଏଠାରେ ନିଯୁକ୍ତ କାର୍ଯ୍ୟରତ ଅଛନ୍ତି, 24 ଘଣ୍ଟା ସେମାନେ କାର୍ଯ୍ୟରତ ଅଛନ୍ତି। ଯେଉଁ ପ୍ରବାସୀମାନେ ବର୍ତ୍ତମାନ 12 ତାରିଖରୁ ଆମ ଓଡ଼ିଶା ଭିତରକୁ ପ୍ରବେଶ କରିଛନ୍ତି, ଆପଣମାନେ ଜାଣିଥିବେ ମୋଟୁ ବୋର୍ଡ଼ର ଚେକ୍ପଏଣ୍ଟ ହେଉଛି ଗୋଟିଏ ମୁଖ୍ୟ ଚେକ୍ପଏଣ୍ଟ। ଏଠାକୁ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ, ତେଲେଙ୍ଗାନା, କର୍ଣ୍ଣାଟକ ଏପରି ବହୁ ରାଜ୍ୟରୁ ଲୋକ ଏଇ ମୋଟୁ ଚେକ୍ପଏଣ୍ଟ ଦେଇ ଓଡ଼ିଶା ଭିତରକୁ ପ୍ରବେଶ କରିଥାନ୍ତି। ତେଣୁ ଆମ ଜିଲ୍ଲା ପ୍ରଶାସନ ତରଫରୁ ପୁରା ସମ୍ପୂର୍ଣ୍ଣ ସଜାଗ ଅଛୁ। ଦେଖନ୍ତୁ, ଆମର ପ୍ରଥମେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଆମେ ମେଡ଼ିକାଲ ଷ୍ଟାଫ୍ ତରଫରୁ ଥର୍ମାଲ ସ୍କାନିଂ କରାଯାଉଛି। ଥର୍ମାଲ ସ୍କାନିଂ ପରେ ଯଦି କୌଣସି ଟେମ୍ପରେଚରରେ କିଛି ଦେଖାଯାଉଛି, ସେମାନେ ଫିଲ୍ କରୁଛନ୍ତି, ତାହେଲେ କିଛି ଡାଉଟ୍ କରୁଛନ୍ତି, ତାହେଲେ ଆଜିଠାରୁ ଆମର ମେଡ଼ିକାଲ ଷ୍ଟାଫ୍ ଆଣ୍ଟିଜେନ୍ ଟେଷ୍ଟ ବି ଗୋଟେ ଅଲଗା କାଉଣ୍ଟରରେ ଆମେ କରୁଛୁ। ତେଣୁ ପ୍ରତ୍ୟେକ ସବୁ ପ୍ରକାର ଆମେ ପ୍ରିକସନ୍ ନେଉଛୁ। ଥର୍ମାଲ ସ୍କାନିଂ ସରିବା ପରେ ସେମାନଙ୍କୁ ଆମେ ଇଣ୍ଡିଭିଜୁଆଲ ରେଜିଷ୍ଟ୍ରେସନ କରୁଛନ୍ତି। 24 ଘଣ୍ଟିଆ ଷ୍ଟାଫ୍ ଏଠାରେ ନିୟୋଜିତ ଅଛନ୍ତି, ଶିକ୍ଷକମାନେ ନିୟୋଜିତ ଅଛନ୍ତି। ପର୍ଟିକୁଲାରଲି ଯେଉଁମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କିମ୍ବା ଆର୍ଟିଫିସିଆଲ ନେଗେଟିଭ ରିପୋର୍ଟ ନାହିଁ କିମ୍ବା 2 ଭ୍ୟାକ୍ସିନ୍ ନେଇନାହାନ୍ତି, ସେମାନେ ଏଠାରେ ଏକ ଅଣ୍ଡରଟେକିଂ ଲେଖିକି ଯାଉଛନ୍ତି ଯେ ଆମେ ଘରକୁ ଗଲାପରେ ଆମେ 7 ଦିନିଆ କ୍ୱାରେଣ୍ଟାଇନ୍ ରହିବୁ। ଆମେ ମଧ୍ୟ ସେମାନଙ୍କୁ ବୁଝାଉଛୁ ଯେ କେମିତି ସେମାନେ ଘରକୁ ଗଲାପରେ 7 ଦିନ ଘରେ ରହିବେ, ବାହାରକୁ ଯେମିତି ନ ବାହାରିବେ, ତା ସହିତ ସେମାନଙ୍କ ମାସ୍କ କେମିତି ସବୁବେଳେ ବ୍ୟବହାର କରିବେ। ଗୋଟେ କଥା କହିବା ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରବାସୀମାନେ ଆସୁଛନ୍ତି, କେତେ ସଂଖ୍ୟକ ପ୍ରବାସୀ ଆସିଲେଣି ଜିଲ୍ଲାକୁ, ଆସିଲେଣି ବା ରାଜ୍ୟକୁ ଆସିଲେଣି, କେତେ ସଂଖ୍ୟକ ଆପଣ? ଦେଖନ୍ତୁ, 12 ତାରିଖରୁ ଆଜି ପର୍ଯ୍ୟନ୍ତ 2000ରୁ ଅଧିକ ଲୋକ ଏଇ ମୋଟୁ ବିସିପି ଦେଇ ପ୍ରବେଶ କରିଛନ୍ତି। ଆଉ ଗୋଟେ କଥା କହିବା, ଯଦି ଦେଖନ୍ତୁ କେବଳ ମାଲକାନଗିରି ଜିଲ୍ଲା କଥା କହିବାନି, ସାରା ରାଜ୍ୟର ଓଡ଼ିଶାର ସବୁ ଲୋକ ପ୍ରାୟ ଯେତେମାନେ ଆନ୍ଧ୍ର ବା ତେଲେଙ୍ଗାନା, କର୍ଣ୍ଣାଟକ ଯେଉଁ କାମ କରି ଯାଇଥାନ୍ତି ପ୍ରବାସୀମାନେ, ଏଇ ରାସ୍ତା ଦେଇ ଆସନ୍ତି। ଜିଲ୍ଲା କଥା ଛାଡ଼ି, ଯଦି ବାହାର ଜିଲ୍ଲାକୁ ଯେଉଁମାନେ ପ୍ରବାସୀମାନେ ଆସନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କ'ଣ କରେ, ସେମାନେ ଯେଉଁ ତାଙ୍କ ଜାଗାକୁ ପହଞ୍ଚେ, ସେଥିପ୍ରତି କ'ଣ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ? ଦେଖନ୍ତୁ, ବାହାର ଆମ ଜିଲ୍ଲାର ଲୋକମାନେ ସହିତ ବାହାର ଜିଲ୍ଲାର ଲୋକମାନେ ମଧ୍ୟ ଏଠାକୁ ଆସୁଛନ୍ତି। ଆମର ଲୋକାଲ ବସ୍ ଗୁଡ଼ିକ ଯେଉଁ ଅଛି, ସେମାନଙ୍କୁ ଆମେ ସେମାନଙ୍କର କହିଛୁ ଯେ ସେମାନେ ଆସି ଏଠାରେ ତାଙ୍କର ବସ୍ ଗୁଡ଼ିକ ପାର୍କିଂ କରୁଛନ୍ତି। ସାଧାରଣତଃ ଆମେ ଦେଖିଲୁ, ଏବେ ଏଇ ଯେଉଁ 6-7 ଦିନ ଭିତରେ ଦେଖିଲୁ, ସକାଳେ ହିଁ ବହୁତ ଲୋକ ଆସୁଛନ୍ତି, 90% ଲୋକ ସକାଳେ ହିଁ ଆସିଛନ୍ତି। ତେଣୁ ଯେଉଁ ବସ୍ ଗୁଡ଼ିକ ଏଇ ରୁଟ୍ରୁ ମାନେ ମୋଟୁରୁ ବିଭିନ୍ନ ଜାଗାକୁ ଯାଇଥାଏ, ଆମେ ସେମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ସେମାନେ ଆସି ଏଠାରେ ସେମାନେ ପାର୍କିଂ ପ୍ଲେସ୍ କରିଛନ୍ତି ଏବଂ ଲୋକମାନଙ୍କୁ ନେଇ ସେମାନେ ଜୟପୁର କିମ୍ବା କୋରାପୁଟ ଏସବୁ ଜାଗାମାନଙ୍କରେ ସେମାନଙ୍କୁ ସୁରୁଖୁରୁରେ ସେମାନେ ଯାଇପାରୁଛନ୍ତି। ଲୋକ କୌଣସି ଜାଗା ବର୍ତ୍ତମାନ ସୁଦ୍ଧା କୌଣସି ଲୋକଙ୍କର କୌଣସି ଅସୁବିଧା ହେଇନାହିଁ, ସେଠାରୁ ଜୟପୁରରୁ ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଯେହେତୁ ଓଡ଼ିଶା ଭିତରେ କୌଣସି ପ୍ରତିବନ୍ଧକ ନାହିଁ ବସ୍ ଯିବାର, 19 ତାରିଖରୁ ଆନ୍ତଃରାଜ୍ୟ ବସ୍ ସବୁ ବନ୍ଦ କରିଦିଆଯାଇଛି। ସାର୍, ଆଉ ଗୋଟେ କଥା କହିବା, ଯେଉଁମାନେ ପ୍ରବାସୀମାନେ ଆସନ୍ତି ଏଠାକୁ, ସେମାନେ ତ ଥର୍ମାଲ ସ୍କ୍ରିନିଂ କରାଯାଉଛି, ସନ୍ଦିଗ୍ଧମାନଙ୍କୁ ତାଙ୍କ ପାଇଁ ବ୍ୟବସ୍ଥା, ଯେଉଁମାନଙ୍କର କିଛି ଲକ୍ଷଣ ଦେଖାଯାଉ ତାଙ୍କ ପାଇଁ କ'ଣ? ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ଥର୍ମାଲ ସ୍କାନିଂରେ 2-3 ଜଣ ଆଜି ହିଁ ଆସିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆମର ଟେଷ୍ଟିଂ ଚାଲିଛି। ଯଦି ସେମିତି କିଛି କେସ୍ ବାହାରିଲା, ତାହେଲେ ସେମାନଙ୍କୁ ଆମେ ସଙ୍ଗରୋଧରେ ରଖିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଅଛି। ସାର୍, ଆଉ ଗୋଟେ କଥା କହିବା, ମାର୍ଚ୍ଚ ମାସର ଏପ୍ରିଲ ମାସର ଖରା ତ ଆପଣ ଜାଣିଛନ୍ତି, ତ ସେମାନେ ଯେଉଁ ପ୍ରବାସୀମାନେ ଆସନ୍ତି, ସଂଖ୍ୟାଧିକ ଲୋକ ଏଠାରେ ଗହଳି ଏକତ୍ରିତ ହୋଇଥାନ୍ତି, ତ ସେଥିପ୍ରତି କ'ଣ ବ୍ୟବସ୍ଥା କରାଯାଇଛି ଖରାକୁ ଦୃଷ୍ଟିରେ? ଦେଖନ୍ତୁ,
निश्चित भाव तापमात्रा बढ़ी बढ़ी चली पा हूँ सबुठ गोटे मुख्य समस्या बर्तमान तेणु आम परमानेंट पा सेट कर लोक मैंने पा पीवा पा कमी पाई कि मुँह फुह धोई पारे से आपने देखुए आम परमानेंट मोटर लगे पा चौबीस घंटा एटारे पा रखा जा छाई रही आम परमानेंट सेट कर लोक आश्रय नौ धन्यवाद सर ये मोटू तहसिलदार थे से समस्त प्रकार तमाम आलोचना करुले आम सहित क्यों भाई भाव में मोटू जो ओडिशार प्रवेश पथ रही मोटू मलकान जिलार मोटुए क्यों भाई भाव में से चित्र एठार से बयान करुले क्यों भाई भाव में चली करोनार जो मुकबिला सहित प्रवासी मानते प्रवेश करुँचाई व्यवस्था कौन भाव में करा सहित कोरोना को मुकबिला करने जो प्रवासी मान बाहर जो आसुँचे जो संदिग्ध थाए से रखा कोरोना पॉजिटिवर चित्र आसी थाए ताहले से संग्रह केन्द्र को पठा जाए आप सीधा सड़क मोटू ब्रिज्र चित्र देखिपे मोटू जो जो जगार कि प्रवासी मानकर रेजिस्ट्रेशन कराई थाए ता सहित थर्मल स्क्रीनिंग कराई थाए एठार मलकानगिरी प्रशासन कर्मचारी मैंने सीधा सड़क निजर कार्य कर चलते अनवरत राति तमाम ब्रिज्रे पुलिस प्रहरा देता सहित जो मैंने आसुँचर रेजिट्रेसन सहित जो जो भाई भाव तहसिलदार आमको सूचना देते रेजिट्रेसन सहित जो मैंने कोरोना डोज नहीं ना एग्रीमेंट करके जाऊँ भविष्य जो सुजोग आसे कोरोना टीका देते यही सहित मलकान जिले में किभली भाव में कोरोनार मुकबिला हो जिला प्रशासन सब सब तत्व देखे आसी मलकानगिरी विक्रम केशरी स्वाई अर्गस न्यूज़।